ନମସ୍କାର ବନ୍ଧୁଗଣ, ମୁଁ ମନୋଜ କୁମାର ପାତ୍ର। ଆଜି ମୁଁ କହିବା ପାଇଁ ଚାହୁଁଛି ଏଇଆ ଯେ ଆମେ ଯେତେବେଳେ ଜଣେ ଗେଷ୍ଟଙ୍କୁ ଜଏନ୍ କରୁଛୁ, ପ୍ଲାନ୍ ଦେଲେ, ଫଲୋଅପ୍ କଲେ, ଫଲୋଅପ୍ କଲା ପରେ ଯେତେବେଳେ ଆମେ ତାକୁ ଜଏନ୍ କରିଦେଉଛନ୍ତି ଆମ ବିଜନେସ୍ରେ, ଆମେ ତାକୁ ଯେତେବେଳେ ଆଣି ଆସୁଛନ୍ତି, ଆଉ ତାପରେ ଆମର ଟିକେ ଟିକେ ଏଠି ଭୁଲ ରହିଯାଏ। ସେ ଭୁଲଟା କ'ଣ ନା, ତାଙ୍କୁ ତ ପ୍ଲାନ୍ ଦେଖେଇଲେ, ଫଲୋଅପ୍ କଲେ, ତାପରେ ରିଫଲୋଅପ୍ କଲେ, ତାପରେ ତାଙ୍କୁ ଆମେ ଜଏନ୍ କରେଇଲେ ବିଜନେସ୍କୁ। ତାପରେ ଆମେ ତାଙ୍କୁ କହୁଛନ୍ତି, ଯେତେବେଳେ ପ୍ଲାନ୍ ଦେଖାଉଛନ୍ତି, ଯେତେବେଳେ ସେ ଜଏନ୍ ହେଉଛନ୍ତି, ଆମେ ତାଙ୍କୁ କହୁଛନ୍ତି ଯେ ନାଇଁ, ମୁଁ ତମ ସାଙ୍ଗରେ ଅଛି, ଆମେ ଦୁଇ ଜଣ ମିଶିକି ଆଜି ସାଙ୍ଗ ହେଇକିରି କାମ କରିବା ଆଉ ଯେଉଁ ସ୍ୱପ୍ନ ଆମେ ଦେଖିଛେ, ସେ ସବୁ ସ୍ୱପ୍ନକୁ ଆମେ ପୁରା କରିବା। ଏଇଆ ସବୁ ଆମେ ତାଙ୍କୁ କହିକିରି ଜଏନ୍ କରୁଛନ୍ତି। କିନ୍ତୁ ତାପରେ କ'ଣ ହେଉଛି? ସେ ଜଏନ୍ ହେଲା ପରେ ଆମେ କ'ଣ କରୁଛନ୍ତି ନା, ତାଙ୍କୁ ଆମେ ଭୁଲି ଯାଉଛନ୍ତି, ଛାଡ଼ି ଦେଉଛନ୍ତି ଅଧା ବାଟରେ। ତ ଏଇସବୁ ଜିନିଷ ଆଗକୁ ଯେମିତି ନ ହବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆମେ ଦାୟିତ୍ୱବାନ ହେବା ଦରକାର, ଜଣ ପ୍ରତି ଜଣେ ଯତ୍ନବାନ ହେବା ଦରକାର। ଯେମିତି ଗୋଟେ ମା ଗୋଟେ ଶିଶୁର ଯତ୍ନ ନେଇଥାଏ। ଯେତେବେଳେ ଜଣେ ମା ଗୋଟେ ଶିଶୁକୁ ଜନ୍ମ ଦଉଛି, ତାପରେ ସେ ଶିଶୁ କ'ଣ କରୁଛି? ପ୍ରତ୍ୟେକ ଷ୍ଟେପ୍ରେ ସେ ତାର ଯତ୍ନ ନେଉଛି। କାଳେ ଟିକେ ପାଣି ହେଇଗଲେ ତାକୁ ଜ୍ୱର ହେଇଯିବ କି, ତାକୁ ଥଣ୍ଡା ହେଇଯିବ କି, ତାକୁ କାଶ ହେଇଯିବ କି, କାହିଁକିନା କାହିଁ ମୋ ଛୁଆକୁ ଜ୍ୱର ହେଇଯିବ କି? କାହିଁକିନା ସେଟା ଜଣେ ମାର ଦାୟିତ୍ୱ। ଆଉ ସେ ମା ଭଳିଆ ଯଦି ଆମେ ହେଇପାରିବା, ସେ ବାପାଙ୍କ ଭଳିଆ ଯଦି ଆମେ ହେଇପାରିବା, ବାପା ମା ଭଳି ଯଦି ଆମେ ସେ ଛୁଆଙ୍କୁ ଯଦି ଗାଇଡ଼ କରିପାରିବା, ତାହେଲେ ସେ କାହିଁ ନା କାହିଁ ଆଗକୁ ସିଏ ବହୁତ ଉନ୍ନତି କରିବ। ଯେମିତିକି ମନେ କରନ୍ତୁ, ଜଣେ ଜଣେ ଗୋଟେ ଗଛ ଲଗଉଛି। ତାକୁ ଖାଲି ଗଛଟା ଲଗେଇଦେଲେ, ଗାତ ଖୋଳିଲେ, ଗଛ ଲଗେଇଦେଲେ, ତାପରେ ତାକୁ ଆମେ ଯଦି ଛାଡ଼ିକିରି ପଳେଇବା, ବାହାରେ ଯେତିକି ଗାଈ ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ସେ ଗଛଟାକୁ ସେମାନେ ଖାଇକି ନଷ୍ଟ କରିଦେବେ। ତ ଆମେ କ'ଣ କରୁଛନ୍ତି? ଯେତେବେଳେ ଆମେ ଗୋଟେ ଗଛ ଲଗାଉଛନ୍ତି, ଗଛ ଲଗେଇ ସାରିଲା ପରେ କିଛି ପାଣି ଦେଉଛନ୍ତି, କିଛି ସାର ଦେଉଛନ୍ତି, କିଛି ଖତ ଦେଇକି ତାକୁ ଲଗାଉଛନ୍ତି। ଲଗେଇ ସାରିଲା ପରେ କ'ଣ ହେଉଛି ନା, ତା ଯେମିତି ସେ ଗଛ ନଷ୍ଟ ନ ହଉ, ଆମେ ତାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ବ୍ୟବସ୍ଥା କ'ଣ ନା, ତା ଗଛ ସାଇଡ଼ରୁ ଯେଉଁ ଗାଈ ଛେଳି ଆଜି ତାକୁ ଖାଇଦେବା ପାଇଁ ଚାହୁଁଛନ୍ତି, ତା ପ୍ରତି ଆମେ ସଜାଗ ହେଇକି ତାକୁ ଆମେ ବାଡ଼ ଦେଇ ଦେଉଛନ୍ତି, ଚାରିପଟରୁ ବାଡ଼ ଦେଇ ଦେଉଛନ୍ତି। ବାଡ଼ ଦେଲା ପରେ କ'ଣ ହେଉଛି ନା, ବାହାର ଯେତିକି ଗାଈ ଛେଳି ଅଛନ୍ତି, ତା ପ୍ରତି ନଜର ପଡ଼ୁନି। ଆଉ ସେମାନେ ଯେତେ ଖାଇବା ପାଇଁ ଚେଷ୍ଟା କଲେ ବି ଆମେ ସେ ଗଛକୁ ନଷ୍ଟ କରିବା ପାଇଁ ଦେଉନାହାନ୍ତି। ସେମିତି ଆମେ ଯେତେବେଳେ ଜଣକୁ ଜଏନ୍ କରୁଛନ୍ତି, ଜଣେ ଗେଷ୍ଟକୁ ଜଏନ୍ କରାଉଛନ୍ତି, ସେ ଗେଷ୍ଟକୁ ଜଏନ୍ କରିସାରିଲା ପରେ କ'ଣ ହେଉଛି ନା, ସିଏ କେମିତି କାଲି ନେଗେଟିଭ୍ ମଣିଷ ସହିତ ମିଶି ନେଗେଟିଭ୍ ନ ହେଇଯାଉ। କାହିଁକିନା ସିଏ ବି ସ୍ୱପ୍ନ ଦେଖିକି ଆଜି ଆମ ସହିତ ବିଜନେସ୍ରେ ଯୋଡ଼ି ହେଇଛି। ଆଉ ଆମେ ଚାହିଁବା ନାହିଁ ଯେ ସେ ଗେଷ୍ଟ ଜଣକ କାମ ନ କରିକି ବସିଯାଆନ୍ତୁ, ଫେଲୁଅର୍ ହେଇଯାଆନ୍ତୁ। ଆମେ ଚାହିଁବା ସିଏ କେମିତି ଆଗକୁ ବଢ଼ିବ। କାହିଁକିନା ସିଏ ଆଗକୁ ବଢ଼ିଲେ ଆମେ ଆଗକୁ ବଢ଼ିବା। ତାଙ୍କର ଯଦି ଚେକ୍ ଲାଗିବ, ତାହେଲେ ଆମର ଚେକ୍ ଲାଗିବ। ସିଏ ଯଦି ଇନକମ୍ କରିବେ, ତାଙ୍କ ଇନକମ୍ରେ ଆମର ଇନକମ୍ ଲାଗିବ। ଯେମିତିକି ଡ୍ରିମ୍ ଅଛି, ଟିମ୍ ଅଛି ତ ଡ୍ରିମ୍ ଅଛି। ଯଦି ଟିମ୍ ଅଛି, ତାହେଲେ ଡ୍ରିମ୍ ଅଛି। ଯଦି ଟିମ୍ ନାହିଁ, ତାହେଲେ ଡ୍ରିମ୍ ନାହିଁ। ଏଇ ଜିନିଷକୁ ଧ୍ୟାନ ଦେବା ଦରକାର ବହୁତ। କାହିଁକିନା ଗୋଟେ ମୁଁ ଯେମିତି କହିଲି, ଗୋଟେ ମା ଗୋଟେ ଶିଶୁର ଯତ୍ନ ନେଇଥାଏ, ସେମିତି ଆମେ ଆମର ଯେଉଁ ଗେଷ୍ଟକୁ ଜଏନ୍ କରାଉଛନ୍ତି, ତାଙ୍କୁ ମଧ୍ୟ ଆମେ ସେମିତି ଦାୟିତ୍ୱ ନେବା ଦରକାର। କାହିଁକିନା ସିଏ ଆମ ଭରସାରେ ଆସୁଛନ୍ତି। ଯେତେବେଳେ ଆମେ ତାଙ୍କୁ ଜଏନ୍ କରୁଛନ୍ତି, ଆମେ କ'ଣ କହୁଛନ୍ତି? ନାଇଁ, ମୁଁ ତମ ସାଙ୍ଗରେ ଅଛି, ତୁମେ ଆସ, ମୋତେ ଭରସା କରିକି, ମୋତେ ବିଶ୍ୱାସ କରିକି ଆସ, ଆଜି ମିଶିକିରି ଆମେ ଏ ବିଜନେସକୁ ଆଗେଇ ନେବା। ତାପରେ ଆମେ ତାକୁ ଯେତେବେଳେ ଜଏନ୍ କରୁଛନ୍ତି, ଦୁଇ ଚାରି ଡେଭଲପ୍ କରିସାରିଲା ପରେ ଆମେ ତାକୁ ଭୁଲି ଯାଉଛନ୍ତି। ତେଣୁକରି ସେ ଜିନିଷକୁ ନ ଚାହିଁବା କେବେ ଯେ ଆଉ କାହିଁକିନା ମୁଁ ଚାହିଁବି ନାହିଁ କେତେବେଳେ ସେ ନୂଆ ଜଏନର ଜଣକ ଛାଡ଼ିକି, ଟିମ୍ ଛାଡ଼ିକିରି ଯାଉ। ମୁଁ ଚାହିଁବି ସେ ସବୁବେଳେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବୁବେଳେ ସିଏ ଆମ ସହିତ ମିଳିମିଶି କାମ କରନ୍ତୁ। ଆଉ ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେସବୁ ସ୍ୱପ୍ନକୁ ପୁରା କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ ଯଦି କରିବା, କାହିଁକିନା ସିଏ ଯେଉଁ ସ୍ୱପ୍ନ ନେଇକି ଆଜି ଆମ ସହିତ ବିଜନେସରେ ଯୋଡ଼ି ହେଇଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହେଇପାରିବ। ଆଉ ତାଙ୍କ ପିଲା ଛୁଆ ଯଦି ଭଲ ରହିପାରିଲେ, ସିଏ ଯଦି ଭଲରେ ଖାଇପାରିଲେ, ଆମେ ଯଦି କାହାକୁ ଭଲ ଶାନ୍ତିରେ ରଖିପାରିଲେ, ତାଙ୍କର ଯଦି ମଙ୍ଗଳ ଚିନ୍ତା କରିପାରିଲେ, ତାହେଲେ ଆମ ପାଇଁ ଭଗବାନ ଅଛନ୍ତି, ସିଏ ଆମର ମଙ୍ଗଳ ଚିନ୍ତା କରିବେ। ଆମ ପାଇଁ ଅପଲାଇନ୍ ଅଛନ୍ତି, ଆମ ପାଇଁ ମହାଗୁରୁ ଅଛନ୍ତି, ଆମ ପାଇଁ ଗୁରୁ ଅଛନ୍ତି। ସେମାନେ ଆମର ଯେମିତି ମଙ୍ଗଳ ଚିନ୍ତା କରୁଛନ୍ତି, ଆମେ ଆମ ଡାଉନଲାଇନ୍ ପିଲାଙ୍କର ସେମିତି ମଙ୍ଗଳ ଚିନ୍ତା କରିବା। ତାହେଲେ ଆମ ଟିମ୍କୁ ଆମେ ସୁରକ୍ଷିତ ରଖିପାରିବା ଆଉ ଟିମ୍ ଡେଭଲପମେଣ୍ଟ ହବ। ତାରପରେ କ'ଣ ହବ ନା, ତାଙ୍କର ଯେତେବେଳେ ଚେକ୍ ଲାଗିବ, ଆମର ବି ଚେକ୍ ଲାଗିବ। ତାଙ୍କର ଇନକମ୍ ହେଲେ ଆମର ଇନକମ୍ ହବ। ଆଉ ଯଦି ଆମେ ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଯିବା, ତାହେଲେ ଟିମ୍ କେତେବେଳେ ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁକରି ମୁଁ ଚାହିଁବି ନାହିଁ ଟିମ୍ ଭାଙ୍ଗିଯାଉ। ମୁଁ ଚାହିଁବି ଟିମ୍ ଉପରକୁ ଉପରକୁ ଯାଉ ଆଉ ଇନକମ୍ ସମସ୍ତଙ୍କର ଲାଗୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ରହୁଛି। ଧନ୍ୟବାଦ।